ଆମ ଦଳ ହେଉଛି ଜନସାଧାରଣଙ୍କ ଦଳ, ଜନସାଧାରଣ ଆମ ଯୁବକ ମାନେ ବିଶେଷ କରି ଯେତେବେଳେ ଚାହିଁଲେ ଗୋଟେ ଧାମନଗର ସାରା ଗୋଟେ ବାଇକ୍ ରାଲି ହଉ, ତେଣୁ ସେଇଥିପାଇଁ ଆଜି ବାଇକ୍ ରାଲି ହଉଛି ଆମ ସାଙ୍ଗରେ। ଆଉ ଦେଖନ୍ତୁ ସାରା ସାରା ଧାମନଗର ଏତେ ମାତ୍ରାରେ ଯୁବକ ମାନେ ଆମ ସାଙ୍ଗରେ ଇନଭଲ୍ଭ ହେଇକି ଅଛନ୍ତି, ଏତେ ଜଣାପଡ଼ୁଛି ଆଗାମୀ ଦିନରେ ଯୋଉ ଇଲେକ୍ସନ୍ ହବାକୁ ଯାଉଛି ସେଟା ବିପୁଳ।